ଲକ୍ଷଣରୁ ଜାଣନ୍ତୁ ଶରୀରରେ କେଉଁ ଭିଟାମିନ୍ର ଅଭାବ ଅଛି, ଏହାକୁ ପୂରଣ କେମିତି କରିବେ, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହେଉଛି ଓ ଆମେ ଜାଣିବା ସେଇ ଭିଟାମିନ୍ ଅଭାବ ଦୂର କରିବା ବିଷୟରେ। ଶରୀରକୁ ରୋଗମୁକ୍ତ ରଖିବା ପାଇଁ ଆମକୁ ଭିନ୍ନ ଭିନ୍ନ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଏଥିରେ ଭିଟାମିନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ଏକ ପ୍ରକାର ଅର୍ଗାନିକ୍ କମ୍ପାଉଣ୍ଡ, ଯାହା ଶରୀରକୁ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଶରୀରକୁ ଶକ୍ତିଶାଳୀ ପାଇଁ ଆମକୁ ଭିଟାମିନ୍ର ଆବଶ୍ୟକ ପଡ଼ିଥାଏ, ଯାହା ଆମକୁ ଆମର ଦୈନନ୍ଦିନ ଖାଦ୍ୟରୁ ହିଁ ମିଳିଥାଏ। ଶରୀରର କେଉଁ ଭିଟାମିନ୍ ଅଭାବ ହେଲେ କେଉଁ ରୋଗ ହୋଇଥାଏ, ଆମେ ଡକ୍ଟରଙ୍କର ପରାମର୍ଶ ନେଲେ ହିଁ ଜାଣିପାରୁ। କିନ୍ତୁ ଏମିତି କିଛି ଲକ୍ଷଣ ଅଛି ଯାହା ଆମକୁ ଭିଟାମିନ୍ର ଅଭାବ ଜଣାଇଥାଏ। ଆସନ୍ତୁ ଜାଣିବା ଲକ୍ଷଣ। ନିଦ ନ ହେବା। ପଟାସିୟମ୍ କମିଥିଲେ ଗୋଡ଼ ହାତ ମାଂସପେଶୀ କାଠେଇ ହୋଇଯାଏ। ପଟାସିୟମ୍ କମି ଦୂର କରିବା ପାଇଁ ପଇଡ଼ ପାଣି, କଦଳୀ, ତରଭୁଜ ସେବନ କରିପାରିବେ। ଅତ୍ୟଧିକ ମିଠା ଖାଇବାକୁ ଇଚ୍ଛା କରିବା। ଯଦି ଆପଣଙ୍କୁ ବାରମ୍ବାର ମିଠା ଖାଇବାକୁ ଇଚ୍ଛା ହେଉଛି, ତ ତାହେଲେ ଗ୍ଲୁକୋଜର କମି ରହିପାରେ। ମହୁ, ଫଳ ଏସବୁ ଆପଣ ଖାଆନ୍ତୁ। ଚର୍ମ ଶୁଖିଲା ଦେଖାଯିବା। ଭିଟାମିନ୍ ଇ ର ଅଭାବ ହେଲେ ଚର୍ମ ଶୁଖିଲା ଦେଖାଯାଏ, ତ ପାଳଙ୍ଗ ଶାଗ, ବାଦାମ ଇତ୍ୟାଦି ଖାଆନ୍ତୁ। ଥଣ୍ଡା ଜିନିଷ, ବରଫ ଇତ୍ୟାଦି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବା। ଏହା ଖାଇବାକୁ ଇଚ୍ଛା ହେଲେ ଆପଣଙ୍କ ଶରୀରରେ ଆଇରନ୍ର କମି ଅଛି। ଏହାକୁ ଆଇରନ୍ ଡେଫିସିଏନ୍ସି ମଧ୍ୟ କୁହାଯାଏ। ତ କିସମିସ, ଚଣା, ମୁଗ, ବୁଟ ଡାଲି ଏହିସବୁ ଖାଆନ୍ତୁ। ମାଢ଼ିରୁ ରକ୍ତ ବହିବା। ମାଢ଼ିରୁ ରକ୍ତ ବହିବା ଭିଟାମିନ୍ ସି ର ଅଭାବ ଥାଇପାରେ। ଆପଣ ଖଟା ଫଳ, ମୌସୁମ୍ବି, କାଗଜି ଲେମ୍ବୁ ଇତ୍ୟାଦି ଖାଆନ୍ତୁ। ଗୋଡ଼ର ମାଂସପେଶୀ ଟାଣ ହେବା। ଶରୀରରେ କ୍ୟାଲସିୟମ, ପଟାସିୟମର କମି ହେଲେ ଗୋଡ଼ର ମାଂସପେଶୀ ଟାଣ ହୋଇଯାଇଥାଏ। କଦଳୀ, ତରଭୁଜ, ବିଟ୍, ଗାଜର ଇତ୍ୟାଦି ଖାଆନ୍ତୁ। ଓଠ ଫାଟିବା। ଭିଟାମିନ୍ ବି ର କମି ହେଲେ ଓଠ ଫାଟିବା ଷ୍ଟାର୍ଟ ହୋଇଯାଇଥାଏ। ଏହାର କମି ପୂରଣ କରିବା ପାଇଁ ସିମଲା, ବନ୍ଧାକୋବି, ସବୁ ପ୍ରକାର ଡାଲି ଇତ୍ୟାଦି ଖାଆନ୍ତୁ। ଚେହେରା ଖରାପ ହେବା। ଶରୀରରେ ଭିଟାମିନ୍ ଏ ଓ ସି ର କମି ଥିଲେ ଚେହେରା ଖରାପ ହେବାକୁ ଲାଗେ, ନାଲି ଦାନା ବାହାରି ପଡ଼େ ଓ ମୁହଁରେ ଆକ୍ନେ, ପିମ୍ପଲ୍ସ ଇତ୍ୟାଦି ଆସିଥାଏ। ତ ଆପଣଙ୍କୁ ବଏଲ ଅଣ୍ଡା, ବନ୍ଧାକୋବି, ଡାଲି ଇତ୍ୟାଦି ଖାଆନ୍ତୁ। ଥକାପଣ ବା ମୁଣ୍ଡ ବିନ୍ଧିବା। ଥକାପଣ ଓ ମୁଣ୍ଡ ବିନ୍ଧୁଛି, ଆପଣଙ୍କ ଶରୀରରେ ଭିଟାମିନ୍ ବି ଓ ମ୍ୟାଗ୍ନେସିୟମର କମି ରହିଛି। ତ ଏହାକୁ ପୂରଣ କରିବା ପାଇଁ କଦଳୀ, ବିନ୍ସ, ପାଳଙ୍ଗ ଶାଗ ଇତ୍ୟାଦି ଖାଆନ୍ତୁ। ହାତ ଗୋଡ଼ ଥଣ୍ଡା ହୋଇଯିବା। ଶରୀରରେ ଭିଟାମିନ୍ ବି6, ବି12 ଇତ୍ୟାଦିର କମି ହେଲେ ଏହି ପ୍ରକାର ଲକ୍ଷଣ ଦେଖିବାକୁ ମିଳିଥାଏ। ତ ଆପଣ ପାଳଙ୍ଗ ଶାଗ, ଅଣ୍ଡା, ବିନ୍ସ ଇତ୍ୟାଦି ଆପଣ ଖାଆନ୍ତୁ। ଚୁଟି ଝଡ଼ିବା। ଶରୀରରେ ଭିଟାମିନ୍ ବି7, ଜିଙ୍କ ଇତ୍ୟାଦି କମି ହେଲେ ଚୁଟି ଝଡ଼ିବା ଆରମ୍ଭ ହୋଇଥାଏ। ଅଣ୍ଡା, ଡାଲି, ଚଣା, ମସୁର ଡାଲି ଇତ୍ୟାଦି ଖାଆନ୍ତୁ। ଓଜନ ହ୍ରାସ ହେବା। ଶରୀରରେ ଭିଟାମିନ୍ ଡି ଅଭାବ ହେଲେ ଓଜନ ହ୍ରାସ ହେବାକୁ ଲାଗେ। ମାଛ, ଅଣ୍ଡା, ଲହୁଣୀ, ଛତୁ ଇତ୍ୟାଦି ଖାଇବା ସହିତ ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ, କାରଣ ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମଧ୍ୟ ମିଳିଥାଏ।